ଜଗନ୍ନାଥ ସାଙ୍ଗମାନେ ଆସନ୍ତୁ ଦେଖିବା ନଣ୍ଡା କୁଆଡ଼େ ପଳେଇ ଆସିଛି। ନଣ୍ଡା କଣ ତୁ କ'ଣ ଇଆଡ଼େ କ'ଣ କରୁଛୁ ଆସିକି? ଏଇ ବିଲରେ ସାର ଦଉଥିଲି ବା। ବିଲରେ ସବୁ କଖାରୁ ଗଛ ସାର ଦେଇଦେଲ? ହଁ କ'ଣ ତୁ ଏକୁଟିଆ ଦଉଥିଲୁ? ହଁ ମୁଁ ଏକା ଦଉଛି କଣ କରିବି। କୋଉଠି ସାର ଦେଲି ଦେଖିବା? ଆସୁନୁ ଦୋକାନ ତୁ। ତାବି ଇଏ କ'ଣ ଏମିତି ସବୁ ବନ୍ଧାବନ୍ଧି ଏଗୁରା ସବୁ କରିଦେଇଛୁ ବେ? ଇଏ କ'ଣ ବେ ଟେଣ୍ଟ ବାନ୍ଧିଲା ଭଳିଆ ସବୁ ବାନ୍ଧିଛୁ? ଗଛ ମାଡ଼ିବ କାକୁଡି ଗଛ ଆଦିରେ ମାଡ଼ିକି ରହିବ। କ'ଣ ଏମିତି ସିଷ୍ଟମ ଏଇ ଇଏରେ କପଡ଼ା ଇଏରେ ବାନ୍ଧି ଦେଇଛୁ? ବାନ୍ଧିଛି ଲୋକମାନେ କହୁଛନ୍ତି ତୋ ଭାଇ ବାହାଘର ହବ। ହାଁ ଡେକୋରେସନ କରୁଛୁ ଏମିତି କହୁଛନ୍ତି। ଆଚ୍ଛା ଆଚ୍ଛା ଆଉ କଣ କରିବି କହିଲ? ତୁ ଏକୁଟିଆ ଆସିକି ବିଲଟା ଦେଇ ସାରିଲୁଣୁ ସାର ସକାଳୁ? ହଁ ଏଇ ଦେଖୁନ। ହଁ ଆସି 10ଟା 11ଟା ବାଜିଲାଣି ଆସିକି। ଆଉ ବର୍ଷା ହେଇଛି ଆଉ କାହିଁ ପାଣି ଦେବି ଖାଲି ଓ ଏଠି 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 କାକୁଡ଼ି ନା ଜହ୍ନି ଲଗେଇଛ? ଜହ୍ନି ଏଇଟା କାକୁଡି। ଏଇଟା କାକୁଡ଼ି? ହୁଁ। ଆଉ ଇଏ ଭଲ ଡିଜାଇନର ଭଲ କରିଦେଇଛୁ। ଆଉ କ'ଣ ତୁ ଏକ କରୁଛୁ ହଁ ନା କିଏ କରୁଛୁ? ମୁଁ ଏକା କରୁଛି। ତୁ ଆକୁ ଏକା କରୁଛୁ? ଏଇ ଦେଖୁନ ଏଇଟା ଭଲ। ହଁ ଆଉ ଏଠି ଏଇ କଖାରୁ ଗଛରେ ସବୁ ସାର ଦଉଥିଲୁ ମାଟି ଟେକିକି? ହଁ ଇଏ କାହାକୁ ପରଦିନ ଠାରୁ ଦିଆଯାଇଛି। ଏଇଟା ପରଦିନ ଦେଇଛୁ? ଏଇଟା ବାପା ଦେଇ ଦେଇଥିଲେ ମୁଁ ଏତିକି ଦେଲି ଆଜି। ଓ ଏତିକି ତୁ ଦେଲୁ ଏକୁଟିଆ? ହଁ ଦେଖୁନ ମାଟି। ହଁ ବା ମୁଁ ଦେଖୁଛି ମାଟି ସବୁ ଠୁଳ କରିଦେଇଛୁ ସବୁ। ଏଇ ତାଙ୍କର ବି ସେପଟରେ ବି ସେଇଟା ଦିଆଯାଇଛି ବୋଧେ ନା? ହଁ ସେଇଟା ମୁଁ କରିଛି ବା। ତାକୁ ବି ତୁ କରିଛୁ? ହଁ ତାକୁ କିଏ ତୋ ବାପା ଦେଇଛି ନା ତୁ ଦେଇଛୁ? ନାଇଁ ମୁଁ କରିଛି। ଆବେ ବିଲ ଯୋଉ ମାଟି କିଏ ଟେକି ସାରରେ? ମୁଁ ପା ଟେକିଛି। ତୁ ଟେକିଛୁ? ହଁ ଓହୋ ଆଉ ତ ଭଲ ହେଲା ଆଉ ସାର ଫାର ଦେଇ ସାରିଲୁଣି ବିଲରେ। ଆଉ କଖାରୁ ଗଛ ବି ବଡ଼ ବଡ଼ ହେଇଗଲାଣି ଆଉ। ଆଉ ଏମିତି ଭଲ ଡିଜାଇନ କରିକି ଆକୁ ବାନ୍ଧିଛୁ ମାନିବାକୁ ପଡ଼ିବ। ଏ ଲଟାରେ ଗୁରେଇ ଦେବି ସାଇଜରେ ସେମିତି ମାଡ଼ି ମାଡ଼ି ମାଡ଼ି। ସେଗୁଡ଼ା କି କଥା? ସେଠି ଯିବି ସେଠି ବି ଜହ୍ନି? ହଁ ଇଏ ଜହ୍ନି କି ସିଏ ଜହ୍ନି ସିଏ କାକୁଡି। ଇଏ କାକୁଡ଼ି? ହଁ ଓହୋ ଯା ଭଲ ଡିଜାଇନରେ ବାନ୍ଧିଛୁ ଆଉ ନା କ'ଣ? ଶୁଣ ଏଗୁଡ଼ା ସବୁ ବ୍ରିଟିଶ ପ୍ଲାନ୍ ଗୁଡ଼ା ତୋର କୋଉଠୁ ଆଉଛି? ଏଗୁଡ଼ା ସବୁ ମୁଣ୍ଡରେ ପଉଛି ବେ? ମୁଣ୍ଡରେ ସିନା ବୁଦ୍ଧି ଥିଲେ ସିନା ହବ। ହଁ ହଁ ଆଉ ମୁଣ୍ଡରେ ଯଦି ବୁଦ୍ଧି ନଥିବ ହବ କେମିତି? ସେଠି ବି ସେମିତି କରିଦେବି, ସେଠି ସିଷ୍ଟମ ଭଳିଆ କରିଦେବି, ସେଠି ମାଡ଼ିଲାଣି ନା? ସେଠି ବଡ଼ ବଡ଼ ହେଇକି ମାଡ଼ିବ। ଆଚ୍ଛା ଏଇଟା ପଛରେ ଲଗେଇଛୁ ଆଉ। ହଁ ଆଉ ସେଇଟା ତାଙ୍କର ଝଟା ଫଟା ପୋତି ଦେଇଛନ୍ତି। ସେ ତ ମୁଣ୍ଡରେ ବୁଦ୍ଧି ନାହିଁ, ଝଟା ପୋତିଲେ କ'ଣ ହବ? ତୋରି ଭଳିଆ ଏମିତିଆ ସିଷ୍ଟମ କରିଦେଇଥାନ୍ତା ବଢ଼ିଆ ହେଇଥାନ୍ତା ନା? ଆଧିରେ ମାଡ଼ିକି ରହିଥାନ୍ତା ସାଇଜରେ ଇଏ ହବ। ଝଟା ପୋତିଲେ ବି ଗଛ ମାଡ଼ିବ। ଗଛ ମାଡ଼ିବ? ହଁ କିନ୍ତୁ ସେ ଜାଣିପାରୁନାହାନ୍ତି ତୁ ଗୋଟେ ନୂଆ ସିଷ୍ଟମ ଗୋଟେ ଏମିତି ସିଷ୍ଟମ କରିଛୁ ଆଉ। ପୁରା ଟେଣ୍ଟ ହାଉସ୍ ଭଳିଆ କରିଦେଇଛୁ ବାନ୍ଧି ବୁନ୍ଧିକି, ତା ଦେହରେ ରହିବ ପୁରା ଝୁଲି। ଲୋକ କହୁଛନ୍ତି ତୋ ଭାଇ ବାହାଘର ହଉଛି। ହେଁ ଏଠି ସବୁ ଟେଣ୍ଟ କରିଦେଉଛି। ତୋ ଭାଇ ବାହାଘର ହଉଛି? ଆଉ କଣ କହିବି କହିଲ? ଆଚ୍ଛା ଆଚ୍ଛା ଆଉ ଯାହା ହଉ ଝାଳରେ ପୁରା ଗାଧେଇ ପଇଲୁଣୁ ନା? ଆଉ କଣ ଗାଧେଇନି ସକାଳୁ ଦେଖୁନ ଝାଳରେ ଗାଧେଇ ପଇଲି। ଖାଇଲୁଣୁ ନା ନାଇଁ ସକାଳୁ? ଖାଇକି ଆଇଛି ସବୁ। ସକାଳୁ ଖାଇକି ଆଇଛି। ପିଠା ଖାଇକି ଯାଇଥିଲୁ? ଆଉ ଯା 11ଟା ବାଜିଲେ ଦିହ ମୁଣ୍ଡ କ'ଣ ହେଇଯିବଣି। ଚା ପଳା ଯା। ଟିକେ ଶୋଇବି ତାପରେ ଗାଧେଇବି ଏକାଥରେ ପଖାଳ ଖାଇବି ଆଉ। ହଉ ଯା। ଆଉ ବଢ଼ିଆ ସିଷ୍ଟମ ହେଇଗଲା। ଦେଖନ୍ତୁ ସାଙ୍ଗମାନେ ନଣ୍ଡା ପୁରା ଟେଣ୍ଟ ବାନ୍ଧିଲା ଭଳିଆ ପୁରା ଗଛିଛି ଜହ୍ନି ଗଛ, ଗୋଟେ କାକୁଡ଼ି ଗଛ।